ସମସ୍ତେ ଆମେ ଆମ ନିଜର ଅଭିନୟ କରୁଛେ। ଆଉ ଅଭିନୟ କରିବା ଭିତରେ ଚରିତ୍ର ଭିତରେ ଭିଜିଯିବା ଭିତରେ କିଛି ଭାବିବା ଦରକାର, ଅଲଗା ଚିନ୍ତାଧାରା ଆଣିବା ଦରକାର। ଗୋଟେ ପୁଅ ଅଭିନୟ କରୁଛେ, ଗୋଟେ ବାପାର ମନ କଥା ହିଁ ଜାଣିବା ଦରକାର। ଗୋଟେ ଆଜି ବୋହୂ ରୋଲ୍ କରୁଛେ, ଗୋଟେ ଝିଅର ମନ କଥା ଜାଣିବା ଦରକାର। ଗୋଟେ ଶାଶୁ ରୋଲ୍ କରୁଛେ, ଗୋଟେ ବୋହୂର ମନ କଥା ଜାଣିବା ଦରକାର। ଏଇ ତ ଜୀବନ, ଆକୁ କହନ୍ତି ମଣିଷ। ଆଉ ଯଦି ଆକୁ ଦେଖେଇକି ତାକୁ ଦେଖେଇକି ଆମେ କହିବା ଆରେ ଇଏ ତ ସିଏ କଲାଣି ତୁ କଲୁଣୁ, ଆରେ ସିଏ ତ ହେଲାଣି, ଆମେ ଏମିତି ଚାଲିଯିବା ଆଉ ସମସ୍ତଙ୍କ ମନରେ କଷ୍ଟ ଭରିବା। ଆଜି ମୁଁ ହସୁଛି, କାଲି ମୁଁ କାନ୍ଦିବି। ଆଜି ପୁଅ ବୋହୂ ହେଇ ମୁଁ ମୋ ବାପା ମାଆକୁ ଅନାଥ ଆଶ୍ରମରେ ଛାଡ଼ି ଦେଇ ଅଚିନ୍ତାରେ ମୋ ସ୍ତ୍ରୀ ପିଲା ଛୁଆକୁ ନେଇ ମୁଁ ହସ ଖୁସିରେ ଦିନ ବଞ୍ଚୁଛି। କାଲି ମୋ ବେଳ ଆସିବ, ମୋ ପୁଅ ବୋହୂ ମୋତେ ଅନାଥ ଆଶ୍ରମରେ ଛାଡ଼ି ଦେଇ ସିଏ ଖୁସିରେ ରହିବ। କାହିଁକି ଆମେ ଅନାଥ ଆଶ୍ରମରେ ଛାଡ଼ିବା? କାହିଁକି ଆମ ନିଜ ପାଖରେ ରଖିବାନି? କାହିଁକି ଆମେ ସେବା ଯତ୍ନ ନ କରିବା? ଆମେ କିଛିଟା ଖୁସିର ମୁହୂର୍ତ୍ତ କିଛି ସମୟ ପାଇଁ ଉପଭୋଗ କରିବା, ଜଣକୁ ଦୁଃଖ ଦେଇ। ତମର ଦିନେ ନା ଦିନେ ଦୁଃଖ ଆସିବ ନା, କାହିଁକି ଦୁଃଖ ଆସିବ? ଏ ଦୁର୍ଲଭ ଜନ୍ମ, ଏ ବୁଦ୍ଧି ବିବେକ ଆମ ହୃଦୟରେ ଅଛି। ଯଦି ଏତିକି ଆମେ ଚିନ୍ତା କରିବା, ତାହେଲେ ସଦାବେଳେ ଏମିତି ଏମିତି ଓଠରେ ହସ ଫୁଟୁଥିବ। ଆମ ପୁଅ ଆମ ବୋହୂ ଆମକୁ ଅନାଥ ଆଶ୍ରମରେ ଛାଡ଼ିବେନି, ଆମେ ତାଙ୍କ ସେବା ଏମିତି କରିବା, ସିଏ ବି ଆମ ସେବା କରିବେ। ଇଏ ଭଲ କଥାଟିଏ। ସମସ୍ତେ ଆମେ ମଣିଷ ସମାଜରେ ସମସ୍ତେ ଏ କଥା ଜାଣିଛେ, ଆଉ ସମସ୍ତେ ଆମେ ଶୁଣିଛେ। ସମସ୍ତେ ଏମିତି କହିବେ, କେହି ପାଳିବେ ନାହିଁ ଏ କଥା। ହାଏ ସାଙ୍ଗମାନେ, ହାଏ ଭାଇମାନେ, ନିଜର ମତାମତ ଦେବେ, କମେଣ୍ଟ ଦେବେ। ଆଉ ଆମେ ଆମ ପରିବେଶରେ କେମିତି ଭଲରେ ଚଳିବା। ହାଏ ସାଙ୍ଗମାନେ, ଆଜି ରହିଲି। ଏମିତି ସବୁଦିନ ଏମିତି ଆସୁଥିବି କିଛିଟା ନୂଆ ନୂଆ କଥା ନେଇ। ଆପଣମାନେ ସହଯୋଗ କରନ୍ତୁ, ନିଜର ମତାମତ ଦିଅନ୍ତୁ। ଆଉ ମୋ ସାଥେ ଯଦି କଥା ହେବେ, କିଛିଟା ମୁହୂର୍ତ୍ତ ମୋତେ ସମୟ ଦେଇପାରିବେ, ଆଉ ଆପଣମାନେ କିଛିଟା ମୋତେ ଶିକ୍ଷା ଦେଇପାରିବେ। ମୋର ମୋବାଇଲ୍ ନମ୍ବର 7894750777। ହାଏ ସାଙ୍ଗମାନେ, ଭଲ ଜିନିଷଟା ସମସ୍ତଙ୍କ ତୁଣ୍ଡରେ ଭଲ ଶୁଭେ, ଭଲ ଲୋକ କୁହନ୍ତି। ଆମେ ଏମିତି ସମସ୍ତେ ଭଲ କହିବା, ଆଉ କିନ୍ତୁ ଭଲ କରିବାକୁ ହିଁ ପଡ଼ିବ। ଦୁନିଆରେ ଆମେ ସମସ୍ତେ ଭଲ କାମ କରୁଥିବା ସତ, ମୁଁ ତ ଭଲ କାମ କରୁଛି, ହେଲେ ମୋତେ ଖରାପ କାହିଁ ଦୁନିଆ ସାରା ଲୋକ ଭାବୁଛନ୍ତି? ଦୁନିଆଟା ସେଇଆ। ଏ ସଂସାର କହିଛି ବିଛୁଆତି ତୁଳସୀ ବଣ, କହିଲି ତ। ଏ ଦୁନିଆଟା ସମସ୍ତେ ଗୋଟେ ଗୋଟେ ଅଭିନୟ କରନ୍ତି, ଚରିତ୍ରରେ ଭିଜିଯାଇ ସବୁ ଅତୀତକୁ ଭୁଲି ଯାଆନ୍ତି। ଆଜି ତ ପୁଅ ବୋହୂ ରୋଲ୍ କରିକି ବାପା ମାଆ ଭୁଲି ଯାଆନ୍ତି। ସେମିତି ଏଇ ଦୁନିଆରେ ଜଣେ ଯଦି ଭଲ କାମ କରିବ, ତାକୁ ସମସ୍ତେ ଖରାପ ହିଁ କହିବେ। ପାଞ୍ଚ ତୁଣ୍ଡରେ ଛେଳି କୁକୁର ସମସ୍ତେ ଜାଣିଛନ୍ତି। ଦେଶ ସାରା ଦୁନିଆ ସାରା ଲୋକ ଯଦି ସମସ୍ତେ କହିବେ, ଜଣେ ଯଦି କହୁଛି ଏଇଟା ଇଏ, ତମେ କହୁଛ ନା, ସେମିତି ଭାଇ। ହଉ, ନିଜର ମତାମତ ଦେବେ। ଆଉ ସମୟ ହେଇଯାଉଛି। ଆଜିକାଲି ଯୁଗରେ ଆମେ ଯେତେବେଳେ ଗାଁ ଗଣ୍ଡାରେ ଦେଖା ହେଉଛେ, ମୁହଁ ଚାହୁଁଛେ, ମୁହଁ ପୋତିକି ଆମେ ଯାଉଛେ ବାଟରେ, ଏଇ ଯେଉଁ ମୋବାଇଲ ମାଧ୍ୟମ ହେଲା, ଅନଲାଇନ୍ ମାଧ୍ୟମ ହେଲା, ନିଜର ଦୁଃଖ ନିଜର କଷ୍ଟ ଆମେ ସେୟାର କରିପାରୁଛେ। ଆଉ ସମୟ ଅଭାବରୁ ଯାହା ହଉ ବି ଆମେ ତ ମୋବାଇଲକୁ ବହୁତ ସମୟ ଦେଉଛେ, ନିଜର ସେୟାର କରି ଦୁଃଖ ବାଣ୍ଟିବା। ମୋର ମୋବାଇଲ୍ ନମ୍ବର ତ ରହିଲା। ହାଏ ସାଙ୍ଗମାନେ, ଆଉ ଆପଣମାନଙ୍କଠୁ ମୁଁ କିଛିଟା ଶିଖିବି ବୋଲି ଚାହୁଁଛି। ମୋତେ କିଛିଟା ସମୟ ଦେଇ ମୋତେ ସାହାଯ୍ୟ କରନ୍ତୁ। ରହିଲି।